మధుకుంజ్ గా అఖడా సీజన్ 2 పవర్డ్ బై మోది జ్యువెల్స్. కంట మనం అర్చన వెడర్సి. అర్చన కౌన్ కరం మ పడుచి పడుచ కౌన్ పడుచ ఎం కమ్ కౌన్ కరివా ఆజి గీత గైబి గీత గైబ స్టార్ట్ కర్ మన మాయూరి మన మాయూరి మన మాయూరి నీళ కందరే అనా కళా మేఘకు మన మాయూరి నీళ కందరే అనా ଗୀତ ଶିଖୁଛ? ଆଜ୍ଞା. କୋଉଠି ଶିଖୁଛ? ନିଜେ. ନିଜେ? ଆଜ୍ଞା. ମାନେ କି ଟିଚର ନାହାନ୍ତି? ହଁ, ସେଇଟା ଜଣା ପଡ଼ିଯାଉଛି. ଭଲ ଭଏସ୍ ଅଛି, ଗାଇପାରିବ. ଯଦି ତମକୁ କିଏ ଜଣେ ଶିଖେଇବେ, ପ୍ରପର୍ ଟ୍ରେଣ୍ଡ ହବ, ତାହେଲେ ତମେ ବହୁତ ଭଲ ଗୀତ ଗାଇପାରିବ. ଆଗକୁ ଗଲେ ତମେ ଆମ ସହିତ ଖାଲି ଗୀତ ଦେଖେଇବ ନା ଆଉ କିଛି ବି ଟ୍ୟାଲେଣ୍ଟ ଅଛି ତମ ଭିତରେ? ଖାଲି ଗୀତ? ଆଜ୍ଞା. ଠିକ ଅଛି, ଯେହେତୁ ତମକୁ କେହି ପ୍ରଫେସନାଲି ତମକୁ କେହି ଟ୍ରେନ୍ କରୁନାହାନ୍ତି, ତମେ ନିଜେ ନିଜେ ଗୀତ ଶିଖିଛ, ଆଉ ଆମକୁ ଏମିତି କିଛି ଜିନିଷ ଦରକାର, ତ ସେଥିପାଇଁ କହିବି ତମେ ଆମ ସହିତ ଆଗକୁ ଯାଉଛ. ପତାକା ନେଇ ଆସ. କଣ ତମ ନାଁ? ଜୟେଶ କୁମାର ନାୟକ. ଜୟେଶ କୁମାର ନାୟକ. ତମ ନାଁ? ଅନନ୍ୟା ପଲ. ଅନନ୍ୟା ପଲ, କୋଉଠୁ ଆସିଛ ତମେ? ଭୁବନେଶ୍ୱରରୁ. କଣ କରିବ ଏଠି? ଡ୍ୟାନ୍ସ. ବର୍ତ୍ତମାନ ମ୍ୟୁଜିକ୍ ବାଜିବ, ତମେ ଆଗେ ନାଚି ଦିଅ, ତାପରେ କଥା ହବା. ଚଲୋ ମ୍ୟୁଜିକ୍ ପ୍ଲିଜ୍ ଜାଣିରେ ଭାଙ୍ଗି ଦେଲୁ ତୁ ମନିର କବିତା ମତେ ପାଗଳ କଲୁ ଆହିସ୍ତା ଆହିସ୍ତା ଡିଅର ଚୋରି ତୁ ବ୍ୟୁଟିଫୁଲ କନ୍ୟାକୁମାରୀ ମୁଁ ତୋର କୁଆର ବାଲ ତମ ଚାରି ମତେ ମାଇଲାରେ ମାଇଲାରେ ତୋର ପ୍ୟାର ବାଲାଇଛି ମତେ ମାଇଲା ମାଇଲା ମାଇଲାରେ ତୋର ପ୍ୟାର ବାଲାଇଛି ମତେ ମାଇଲାରେ ମାଇଲାରେ ତୋର ପ୍ୟାର ବାଲାଇଛି ମତେ ମାଇଲା ମାଇଲା ମାଇଲାରେ ତୋର ପ୍ୟାର ବାଲାଇଛି ୱାଓ ବହୁତ ବଢିଆ ବଢିଆ ନାଚିଲ ଦି ଜଣ ମୁଁ ପୁରା ଖୁସି ତମ ଉପରେ ମତେ ସ୍ପେଶାଲି ମାମା ତମର ଏକ୍ସପ୍ରେସନ ଆଉ ତମ ଆଖି ଯେଟା ମତେ ଦେଇ ଦବ କି ସେ ଯୋଉ ଚାହିଁଥିଲା ଆଉ ଥରେ ଚାହିଁଲା ଲୋ ବାପା ମା ଦୁର୍ଗା ସୁନ୍ଦରୀଟା ସୁନ୍ଦର ମାନେ ତା ଆଖି ଆକ୍ଚୁଆଲି ବହୁତ ଇନୋସେଣ୍ଟ ଆଖି ନା ହଉ ପତକା ନେଇକି ଯାଅ ପତକା ନିଅ ଦେଖିବ ସାରା ଓଡ଼ିଶା
बस मधुकुंज गां अखड़ा सीजन 2 पावर्ड बाय मोदी ज्वेल्स।